ଢେଙ୍କାନାଳ ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 6ଟି ଘୋଷଣା ସରିସାରିଛି। ଆଉ ବାକି ରହିଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ଆଉ ଏଠାରେ ବିଜେଡି ଘୋଷଣା କରିବାରେ କାହିଁକି ବିଳମ୍ବ କରୁଛି ବୋଲି ସାଧାରଣରେ ଆଲୋଚନା ଚାଲିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହେଉଛି ଏକ ସଂରକ୍ଷିତ ଆସନ। ତେବେ ଢେଙ୍କାନାଳ ସାଂସଦ ପାଇଁ ବିଜେଡି ମହେଶ ସାହୁଙ୍କୁ ଟିକେଟ୍ ଦେଇନାହିଁ ଏବଂ ତାଙ୍କୁ କେଉଁଠି ଥଇଥାନ କରିବ ବୋଲି ଚିନ୍ତା କରୁଛି। ବିଜେଡି ପ୍ରଥମେ ତାଳଚେର ପାଇଁ କହିବାରୁ କିନ୍ତୁ ସେଠି ସମ୍ଭବ ହେଲା ନାହିଁ ବୋଲି, କାରଣ ବ୍ରଜପ୍ରଧାନ ନିଜର ଆସନ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ମନା କଲେ ଏବଂ ଚିନ୍ତାର ବିଷୟ ତାଙ୍କୁ କେଉଁଠି ଟିକେଟ୍ ଦିଆଯିବ। ତେବେ ଭିତିରି ଖବର ମିଳୁଛି, ମହେଶ ସାହୁଙ୍କୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଟିକେଟ୍ ଦେବ ବୋଲି ପ୍ଲାନିଂ ଚାଲିଛି। ଯଦି ଏମିତି ହୁଏ ତେବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ନୂଆ ମୁହଁ ଦେଖିବ। ତେବେ ଆମେ ଯଦି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ କଥା କହିବା, ଦୀର୍ଘ 20 ବର୍ଷ ଧରି ଏହା ବିଜେଡିର ଗଡ଼ ହୋଇ ରହିଆସିଛି। ଆଉ ଲଗାତାର ଭାବରେ ବିଜେଡି ଏଥିରେ ବିଜୟ ଲାଭ କରିଆସିଛି। ତେବେ ଯଦି ଏଠି ମହେଶ ସାହୁଙ୍କୁ ଟିକେଟ୍ ଦିଆଯାଏ ତେବେ ଲୋକମାନଙ୍କ ମନରେ କ୍ଷୋଭ ସୃଷ୍ଟି ହେବ, କାରଣ ମହେଶ ସାହୁ ଜଣେ ବାହାର ନିର୍ବାଚନ ମଣ୍ଡଳୀର ଲୋକ। ଆଉ ସେ ଯଦି ଏଠାରେ ନିର୍ବାଚନ ଲଢ଼ନ୍ତି ତେବେ କର୍ମୀ ଏବଂ ସ୍ଥାନୀୟ ଲୋକ ଅସନ୍ତୋଷ ସୃଷ୍ଟି ହେବ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ହିନ୍ଦୋଳରେ ଖୁବ୍ ସକ୍ରିୟ ଅଛି। ତେବେ ଏ ସୁଯୋଗରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀଟି ବିଜେପି ହାତକୁ ଚାଲିଯିବାରେ କିଛି ଅସୁବିଧା ନାହିଁ। ତେବେ ଶିବାରାଣୀ ନାୟକ କରିବେ କ'ଣ? ସେ କ'ଣ ଏଠାରେ ସ୍ୱାଧୀନ ଭାବରେ ଲଢ଼ିବେ? ଏକଥା ମଧ୍ୟ ଚର୍ଚ୍ଚା ଚାଲିଛି। ସେପଟେ ବିଜେଡିର ଟିକେଟ୍ ପାଇଁ 3 ଜଣ ପ୍ରାର୍ଥୀ ରେସ୍ ଅଛନ୍ତି। ସେ ହେଉଛନ୍ତି ନମିତା ନାୟକ, ଅଶୋକ ବେହେରା। ଏମାନେ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ତେବେ ଆଜି ଘୋଷଣା ହେବ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ନାମ। ତେବେ କିଏ ଟିକେଟ୍ ପାଉଛି ତାହା ଆଉ କିଛି ସମୟ ପରେ